ए जो कथा आसुची से गोकर्ण रो जो स्कूल छात्री अछंती तांको सहित अनुप को संपर्क को नेकी चर्चा होतला एवं आपन को जे फोन करथिले शरत नायक से कहथिले जे आमे पोस्टमार्टम करैलुनी मामला को रफा दफा करै देलु आपन को भयभीत करकी 70,000 टंका मागीथिले अगेन हो संका मते से बाबा दोते जो हिसाब गोटि गोटि देखिन मते कहितले एतिके पैसा लागिवो आपन सेतबेले भयभीत थिले ଆଜ୍ଞା ମୁଁ କଲ୍ ଥିଲି କି ସେ ଯେଉଁ ସାର୍ ଫୋନ୍ କଲେ ଆଜ୍ଞା ଅଚାନକ କାହିଁକିନା ଆମେ ପ୍ରସ୍ତୁତ ହେଉଥିଲେ ଏମିତି ନ୍ୟୁଜ୍ ଶୁଣି ବୋଲି ପୁଅ ଶୋଇଯାଇଥିଲା ପୁଅର ଆସିଲା ଯେ ଫୋନ୍ ଆସିଲା ଫୋନ୍ରେ ଫୋନ୍ ରିସିଭ୍ କଲା ସେ ଏଇ ଜିନିଷ ଯେଉଁ କହିଲେ ସେ ଝିଅ ସେ ଶୁକ୍ରପଡ଼ାର ଝିଅ ସିଏ ଏକା ରସି ଲଗେଇ ମରିଯାଇଛି ଆପଣଙ୍କ ପାଇଁ ଏବେ ପୁଅର ଆଜ୍ଞା ଫିଡ୍ କହୁଛି ତା 4 ବର୍ଷ ତାର ଫିଡ୍ ମାରିଅଛି ଯଦି କହିବେ ମୁଁ ତାର ପ୍ରେସ୍କ୍ରିପ୍ସନ୍ ଟେଷ୍ଟ ଇତ୍ୟାଦି ସବୁ ପଠେଇ ଦେଇପାରିବି ତାପରେ ପୁଅର ଆସିଲା ସେ ଫିଡ୍ ମାନେ ଅଚାନକ ଯଦି ଏମିତିଆ ନ୍ୟୁଜ୍ଟା ଶୁଣିଲା ସିଏ ତାର ରୋଗଟା ଆରମ୍ଭ ହେଇଯାଇଛି ଯଦି ମୁଁ ଗୋଟେ ହାତରେ ଧରିଲେ ଆର ହାତରେ ଫୋନ୍ଟା ଧରିଲି ତାପରେ ସେ ସବୁ ଏଇ ଜିନିଷ ମୋତେ କହିଲେ ସେ ଝିଅ ଦୌଡ଼ ଦେଇ ମରିଛି ଏମିତି ଏମିତି ହେଇଛି ସବୁ ମିଡ଼ିଆବାଲା ବସିଛନ୍ତି ପୋଲିସ ଆଇଆଇସି ବସିଛନ୍ତି ଏମିତି କହିଲା ପରେ ତାପରେ ଆଜ୍ଞା ପଇସା କଥା କହିଛନ୍ତି ଏତିକି ତୁମକୁ ଆଜ୍ଞା କ'ଣ କରିବେ ପଇସା ତ ଏତେ ବଡ଼ ଇଏ ହେଇନି ଆଜ୍ଞା ମୁଁ ବି ଜୀବନ କହିଛି କ'ଣ ବି କହିଛି ମୁଁ ବି ନିଜକୁ ଇଏ କହିନି କାରଣ ମୁଁ ଏଠି କାନ୍ଦି ପକେଇଛି କାହିଁକି ଆରେ ଏପଟେ ପୁଅ ସେପଟେ ଏମିତି ଏମିତି ମାନେ ଏବେ ତ ଏଭଳିଆ ଭୟାନକ ନ୍ୟୁଜ୍ ଆସୁଛି ତାପରେ ମୁଁ କଥା ଆସୁଛି ଯୋଉ ଆପଣଙ୍କ ଫିଡ୍ସ କଥା ଆସୁଛି जो झियो कर मृत्यु हेछि तांको बापा कहउछन्ती तांको बात होउतला किंतु आपनकु जो शरत नायक कॉल करथिले से एक आत्महत्या कथा कहउथिले या पछरे गोटे बड़ षडयंत्र अछि एवं झियोर मृत्यु को चापिया पई एवं आपनको ऊपर दोष लदिया पई आपनको पुओ ऊपर गोटे ये षडयंत्र बोली लागुछ आपनकु निश्चित आज्ञा देखंतु पुओ तार समर एक्शन चलथिला पुओ हम घर थिला झियो तांको घर थिला ତ ଝିଅ କ'ଣ ଶୁଣିଲେ ସେ ଆମକୁ ଏକଥା ଝିଅ ସେଠି କାହିଁକି ମରିଛି କ'ଣ ସେଟା ସେମାନେ ଜାଣିଥିବେ ତାଙ୍କ ଲୋକାଲ ଜାଣିଥିବେ ନହେଲେ ତାଙ୍କର ସେପଟ ମୁଖ୍ୟ ଲୋକ ସେ ଜାଣିଥିବେ ତ ଆମକୁ ଅଚାନକ ଏକଟା କହିବା ଅର୍ଥ କ'ଣ ଆଜ୍ଞା ମ୍ୟାଡାମ ଆପଣ ସେ ଝିଅଙ୍କ ଘର ଲୋକଙ୍କ ସହିତ କଥା ହେଇଥିଲେ ବାହାଘର କଥା ହଉ ବା ଏ ସମ୍ପର୍କକୁ ନେଇ କେବେ କଥା ହେଇଥିଲେ ଆଜ୍ଞା ଟୋଟାଲ ମୁଁ ଏକଥା ଜାଣିନି ଏଇ ଯୋଉଦିନ ସେ ସାର୍ ମତେ ମୁଁ ସେଇଦିନ ହିଁ ଜାଣିଲି ତାପରେ ମୁଁ ଆକୁ କ୍ୱେଶ୍ଚିନ୍ କଲି ୟାର ଫିଟ୍ ଥିଲା ଫିଟ୍ ତାର ରୋଗରେ ଏମିତି ମାରିଲା ପରେ 2-3 ଘଣ୍ଟା ଏମିତି ପଡିବ ତାପରେ ଶୋଇବ ଶୋଇଲା ପରେ ମାନେ 10-5 ଘଣ୍ଟା ପୁରା ମାନେ କିଛି ନାହିଁ ମଲା ଗଲା ଭଳିଆ ପଡିବ ତାପରେ ତାର ହେଲା ପରେ ଚେଞ୍ଜ ଆସିଲା ପରେ ଧୀରେ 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 ମୁଁ ତାକୁ କଥାବାର୍ତ୍ତା କରେ ତା ସାଙ୍ଗରେ ओके मैडम गोटे चिठी भाइराल होउछि से चिठी भी आपन टीवी रे देखुथिबे ए एठी चिठी चली छि एवं ये अनूप कहि परिबे कि हैंडराइटिंग से नाबालिका कर जानी परिबे अनूप हैंडराइटिंग कथा अनूप सहित से कथा होथिबे केबे कहिथिबे कि बापांको आडु विपद अछि बापा माने माड़ मारुछन कारण एठी अनूप को ना लेखाई छि ସେ ଯୋଉ କଥା କହୁଛନ୍ତି ପୁଅ ସେଠି ଜୀବନ କଥା ପଳେଇ ଆସିଲା କାହିଁକି ନା ସେ ଝିଅଟାକୁ ସେ ବହୁତ ମାରଧର କରନ୍ତି ବହୁତ ନିର୍ଯାତନା ଦିଅନ୍ତି ଥରେ ଥରେ ସେ ଝିଅକୁ ଏମିତି ବାଡ଼ୁଛି ଉପରେ ଶୋଇପାରେ ନେଇ ମାନେ ଆମରେ ମାନେ ମାନେ ଚିତ୍କାର କରି ଇଏ କରୁଥିବ ଥରେ ତ ମାନେ ନାବାଳିକାଙ୍କୁ ତାଙ୍କ ଘର ଲୋକ ବାଡ଼ିଆ ପିଟା କରନ୍ତି ବାଡ଼ିଆ ପିଟା କରନ୍ତି ଥରେ ବି ବାଟରେ ଜୀବନକୁ ସେ ଶୋଇଛି ଖରାରେ ଘରକୁ ପଶି ଆସିଲା ବୁଝୁଛି ତାର ମତେ ରକ୍ଷା କରେ ବାପା ମତେ ମାରୁଛନ୍ତି ପରେ ମୁଁ ଆଜ୍ଞା ମୁଁ ଠାକୁରଙ୍କ ଦେବ ରାମଚନ୍ଦ୍ର ବିଲକୁଲ ଟୋଟାଲ ଜାଣିନଥିଲି ଏଇସବୁ ଜିନିଷ ପରେ ମୁଁ ଜାଣିଲି ତାପରେ ତାକୁ ଦିନ ଅଚାନକ କହିଲେ ଆଉ କ'ଣ କରିବି ମୋର ଘର କାମ ହବ ଆପଣ ଏଠୁ ଯାଆନ୍ତୁ ଭାରି ଆଉ ମୁଁ 15 ଦିନ ଟାଇମ୍ ଦଉଛି ଆପଣ ତା ଆର ଦିନ ପୁଅ ପଳେଇ ଆସିଥିଲା କାହିଁକି ସିଏ ମୌକା କଥା କେମିତି ପଳେଇ ଆସିଲା ସେଠି ତାଙ୍କର ଯୋଉ କହିଥିଲେ ଆମେ ଖାଇବାକୁ ଦବୁ 2 ଦିନ ଖାଇବାକୁ ତାପରେ ଖାଇବାକୁ ଦେଲେନି ପୁଅ ମୋର ରାତିରେ ବରା ପିଆଜି ଖାଏ ନହେଲେ ବିସ୍କୁଟ ପକେଇ ଖାଇକିରି ଶୁଏ 2-3 ଦିନ ରହିକିରି ପଳେଇ ଆସେ ଏମିତି ସିଏ ଆଜ୍ଞା 15 ଦିନ ଯଦି ରହିଥିବ ଗୋଟେ ମାସ 15 ଦିନ ସେ ମ୍ୟାକ୍ସିମମ୍ ରହିଥିବ କାହିଁକିନା ତାର ମାସକୁ 24ଟା କ୍ଲାସ ତେଣୁ ସିଏ ସେଇ 15 ଦିନ ସେ ମାସକୁ ତ ସେ କେତେ ଦିନ କ୍ଲାସ ଯଦି ଘରକୁ ପଳେଇ ଆସିଥିଲେ ଓକେ ମ୍ୟାଡାମ ଏଇ ଯୋଉ ଶରତ ନାୟକ ଯିଏ କଲ୍ କରିଥିଲେ ତାଙ୍କ ସହିତ ଆପଣ ଆଗରୁ କେବେ କଥା ହେଇଥିଲେ ଶରତ ନାୟକ ନାଇଁ ନାଇଁ ଆଜ୍ଞା ନା ମୁଁ କାହିଁ ତାଙ୍କୁ ସିଏ କିଏ ଖାଲି ପୁଅ କହିଛି ସେ ଆମ ସ୍କୁଲ ଏକ୍ସ ଚେୟାରମ୍ୟାନ ଆଉ ମୋର ଯିବା ଡେରି ହଉଛି ମୁଁ ଯାଉଛି ମୁଁ ପଳେଇକି ଚେୟାରମ୍ୟାନ ସେଠି କୁହନ୍ତି ଏଇସବୁ କୁହେ ଓକେ ମ୍ୟାଡାମ ଅନୁପ ଅନୁପକୁ କେବେ ଧମକେଇଛନ୍ତି କି ଝିଅର ବାପା କି ତାଙ୍କ ଭାଇ କେବେ ଧମକେଇଛନ୍ତି ନାଇଁ ଆଜ୍ଞା କିଛି ସେପଟୁ କିଛି ଚିଠି ପତ୍ର କିଛି ଭଲ ମନ୍ଦ ନାହିଁ ଆଜ୍ଞା ମ୍ୟାଡାମ ଏବେ ଯୋଉ କଥା ଆସୁଛି ସେ ଝିଅ କହୁଛନ୍ତି ବାପା ମତେ ବାଡ଼ଉଥିଲେ ମତେ ବିଷ ପିଏଇ ଦେଇଛନ୍ତି ଆପଣଙ୍କୁ ଲାଗୁଛି ଯେ ଏଇଟା ଗୋଟେ ହତ୍ୟା ହେଇଥାଇ ପାରେ ନିଶ୍ଚିତ ଆଜ୍ଞା କାହିଁ ଦେଖନ୍ତୁ ସାର୍ ମତେ କଣ ଲାଗୁଛି ମାନେ ଆଇନ ବି କହିବ ଗୋଟେ ପିଲା ସେ ଯାହା ପରେ ଆଲିଗେସନ ଲଗାଉଛନ୍ତି ସିଏ ତ ମୋ ତା ଘରେ ଅଛି ସେତେବେଳେ ତାଙ୍କ ସମର ଆକ୍ସନ ରହୁଛି ପୁଣି ଛୁଟି ମିଳି ଏକ୍ସପେରିଏନ୍ସ ହେଉଛି ଆଗକୁ ସେ 18 ତାରିଖ ଦିନ ସେ ଝିଅ ମରିଛି ବୋଲି ଏଠିକି ଆସିଛି ଫୋନ୍ ଆସି କିନ୍ତୁ ଝିଅ ସେ ପୁଅ ତ ଆମର ଝିଅ ତ ତାଙ୍କ ଝିଅ ମଲା କେମିତି କାହିଁକି ମଲା ତାର ଇଏ କାହିଁ ରିପୋର୍ଟ କାହିଁ ଆଜ୍ଞା ଯଦି ମଲା ଆଜ୍ଞା
ଯେକୌଣସି ଗୋଟେ ହୁଏ ତାର ରିପୋର୍ଟ ଗୋଟେ ବୁଢା ବୁଢ଼ୀ ମଲେ ସେଠି ଗୋଟେ ଆମର ବାର୍ଥ ସାର୍ଟିଫିକେଟ ଡେଥ୍ ସାର୍ଟିଫିକେଟ ବାହାରୁଛି ସେଥିପାଇଁ ବି ଆମର ଆସୁଛି ଚୌକି ଆସୁଛି ସେଟାକୁ ଇନଭେଷ୍ଟିଗେଟ୍ କରୁଛି ସେଟା ରିପୋର୍ଟ କରୁଛି ଥାନାକୁ ତେଣୁ ଇଏ ଯଦି ମଲା ଯଦି ଆତ୍ମହତ୍ୟା କରୁଛି କ'ଣ ସେଠି ତାର ଗୋଟେ କରିଥାନ୍ତା ଗୋଟେ ରିପୋର୍ଟ ତାର ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ବାହାରିଥାନ୍ତା ଆପଣ ବି ଯୋଉ କଥା ପଚାରିଛନ୍ତି ଯେ ପୋଷ୍ଟମର୍ଟମ ହେଲା ନା ନାହିଁ ଶରତ ନାୟକ ଆପଣଙ୍କୁ କହିଥାନ୍ତେ ଯେ ଆପଣ ବୁଝିପାରୁନାହାନ୍ତି ମାଉସୀ ଯେ ପୋଷ୍ଟମର୍ଟମ ହେଲେ ଆପଣମାନେ ଫସିବେ ଏ କଥା ବି କହିଛନ୍ତି ଆଜ୍ଞା ସେତେବେଳେ ଆପଣ ତାଙ୍କୁ ପଇସା ଦେଲେ ନା ପଇସା ଦେଇନାହାନ୍ତି ନା ନା ମୁଁ ତାଙ୍କୁ ପଇସା ମିଛା କାହିଁ କହିବି ତାଙ୍କୁ ମୁଁ ଆଜ୍ଞା ଦେଖନ୍ତୁ ମୋର ଏତେ ମୁଁ ବି ତାଙ୍କୁ ନେହୁରାଇ କରି ଦେଖନ୍ତୁ ଆଜ୍ଞା ମୋର ଘର ନାହିଁ ଦୁଆର ନାହିଁ ମୋର ମାଟି ଘର ମୋର ଏତେ ପଇସା ନାହିଁ ମୁଁ କହୁଛୁ ପଇସା ଆପଣ ଆସି ମୋ ଘର ଦେଖି ଯାଆନ୍ତୁ ସତେ ବି ସେ କହିଲେ ନାଇଁ ମାଉସୀ ମୋର କ'ଣ ଅଛି ମୁଁ କାହିଁ ଆପଣଙ୍କ ଘରକୁ ଯିବି ସେ କଥା କେହି ଏଠିକି ଆସିନାହାନ୍ତି ଆଜ୍ଞା ତାଙ୍କ ଘର ତରଫରୁ ଗୋଟେ ଫୋନ୍ କଲ୍ କିଛି ବି ନାହିଁ ଆମର ଓକେ କିନ୍ତୁ ଆପଣଙ୍କୁ ଲାଗୁଛି ଏ ଗୋଟେ ହତ୍ୟା ବୋଲି ଝିଅକୁ ମାରି ଦେଇଛନ୍ତି ନିଶ୍ଚିନ୍ତ କାହିଁକିନା ଦେଖନ୍ତୁ ସିଏ ପୁଅ ଉପରେ ଯେ ଆଲିଗେସନ୍ ଲଗେଇଛନ୍ତି ତାର ମର୍ଡର କେସ୍ ସାଙ୍ଗେ ତାର କିଛି ବି ସମ୍ପର୍କ ନାହିଁ କାହିଁକିନା ପୁଅ ଆମ ଘରେ ସିଏ ତାଙ୍କ ଘରେ ତାଙ୍କ ବାପା ମା ତାଙ୍କ ସେଠି ଅଛନ୍ତି ତାର କ'ଣ ହେଲା କ'ଣ ସେମାନେ ଠିକ୍ସେ ବଢିଆ କରି କହିବେ ମୁଁ କେମିତି ଜାଣିଛି ସେ କ'ଣ ପାଇଁ ମଲା କାହିଁକି ମଲା ଓକେ ମାଉସୀ ପୁଲିସକୁ ଯେଉଁ ପ୍ରକାର ସହଯୋଗ କରିବା ଦରକାର ତଦନ୍ତରେ ଆପଣ ଚାହୁଁଛନ୍ତି ଯେ ଝିଅକୁ ନ୍ୟାୟ ମିଳୁ ଏବଂ ଇଏ ତଦନ୍ତରେ ସତ ସାମ୍ନାକୁ ଆସୁ ଆଜ୍ଞା ହଁ ଆଇନ ତାର ଆଇନ କାମ କରିବ ଆଉ କ'ଣ ଓକେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଥିଲେ ଅନୁପଙ୍କ ମା ବିଜୟଲକ୍ଷ୍ମୀ ମ୍ୟାଡମ୍ ଯୋଉ କଥା ଅଭିଯୋଗ ଆଣୁଛନ୍ତି ଯେ ଇଏ ଏକ ହତ୍ୟା ଏବଂ ଯୋଉଭଳି ଭାବେ ସେ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆଣିଲେ ଯେ ଝିଅର ବାପା ତାଙ୍କୁ ମାଡ଼ ମାରୁଥିଲେ ବିଭିନ୍ନ ସମୟରେ ଝିଅ ଚିତ୍କାର କରିକି ଫୋନ୍ କଲ୍ କରୁଥିଲେ ଇଏ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଛି ଅର୍ଗସରେ ତାଙ୍କ ମା ଅନୁପଙ୍କ ମା ବିଜୟଲକ୍ଷ୍ମୀ ରାୟ ଏ କଥା କହିଛନ୍ତି ଏବଂ ଇଏ ବଡ଼ ଖୁଲାସା ଯେ ଯିଏ ଅନୁପଙ୍କ ମା ଯୋଉ ଅନୁପକୁ ଚିଠି ଲେଖିଥିଲେ ନାବାଳିକା ଛାତ୍ରୀ ସେ ଅନୁପଙ୍କ ମା କହୁଛନ୍ତି ଯେ ଇଏ ଏକ ହତ୍ୟା ଇଏ ଅନର୍ କିଲିଂ ବୋଲି ବଡ଼ ଅଭିଯୋଗ ଆସୁଛି।